ଅନେକ ପ୍ରବେଶ କରିବାକୁ ଉଦ୍ୟମ କରିବେ, ମାତ୍ର ସମର୍ଥ ହେବେ ନାହିଁ। ଗୃହକର୍ତ୍ତା ଉଠି ଦ୍ୱାରକୁ ଥରେ ବନ୍ଦ କରିଦେଲା ପରେ ତୁମେମାନେ ବାହାରେ ଠିଆ ହୋଇ ଦ୍ୱାରରେ ଆଘାତ କରି ବିନତି କରି କହିବ, "ପ୍ରଭୁ, ଆମ ପାଇଁ ଦ୍ୱାର ଖୋଲି ଦିଅନ୍ତୁ।" କିନ୍ତୁ ସେ ଉତ୍ତର ଦେବେ, "ତୁମେମାନେ କେଉଁଠୁ ଆସିଛ, ତାହା ମୁଁ ଜାଣେ ନାହିଁ।" ତାପରେ ତୁମେମାନେ କହିବ, "ଆମେ ଆପଣଙ୍କ ସହିତ ଭୋଜନ ପାନ କରିଥିଲୁ ଓ ଆପଣ ଆମ ଦାଣ୍ଡମାନଙ୍କରେ ଶିକ୍ଷା ଦେଇଥିଲେ।" କିନ୍ତୁ ସେ କହିବେ, "ତୁମେମାନେ କେଉଁଠାରୁ ଆସିଛ, ତାହା ମୁଁ ଜାଣେ ନାହିଁ। ରେ ଦୁରାଚାରୀ ଗଣ, ମୋ ନିକଟରୁ ଦୂର ହୁଅ।" ଆବ୍ରାହମ, ଇସହାକ, ଜାକୁବ ଓ ସମସ୍ତ ପ୍ରବକ୍ତାଙ୍କ ଈଶ୍ୱରଙ୍କ ରାଜ୍ୟରେ ବସିଥିବାର ଦେଖିବ। ତୁମେ ନିଜେ ବିତାଡ଼ିତ ହୋଇ ବାହାରେ କ୍ରନ୍ଦନ ଓ ଦନ୍ତ କଡ଼ମଡ଼ କରିବ। ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣରେ ଲୋକେ ଆସି ଈଶ୍ୱରଙ୍କ ରାଜ୍ୟରେ ଭୋଜନରେ ବସିବେ। ବାସ୍ତବରେ ଯେଉଁମାନେ ଶେଷରେ ଅଛନ୍ତି, ସେମାନେ ପ୍ରଥମ ହେବେ ଏବଂ ଯେଉଁମାନେ ପ୍ରଥମରେ ଅଛନ୍ତି, ସେମାନେ ଶେଷରେ ରହିବେ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁଙ୍କର 3 ବର୍ଷର ଜୀବନ ସ୍ୱର୍ଗକୁ ମଣିଷମାନଙ୍କୁ ପରିଚୟ କରିବା, ସ୍ୱର୍ଗରେ ବାସ କରୁଥିବା ଈଶ୍ୱରଙ୍କୁ ମଣିଷମାନଙ୍କ ନିକଟରେ ପ୍ରକାଶ କରିବା, ପିତା ପରମେଶ୍ୱର ଯେଉଁ ଦାୟିତ୍ୱ ଦେଇ ଯୀଶୁଙ୍କୁ ଏହି ଜଗତକୁ ପ୍ରେରଣ କଲେ, ଏହା ଥିଲା ସେଇ ଦାୟିତ୍ୱ। ସେଥିପାଇଁ ଯୀଶୁ ଯେଉଁ ଶିକ୍ଷା ପ୍ରଦାନ କରୁଥିବା ସମୟରେ ମଧ୍ୟ ଏଇ ଜଗତର ଗୋଟିଏ ଗୋଟିଏ ଚିହ୍ନ ଗୁଡ଼ିକ ଦେଇ ସେ ସ୍ୱର୍ଗକୁ ପ୍ରକାଶ କରୁଥିଲେ। ଆଜି ଆମେ ଦେଖିଲୁ ଗୋଟିଏ ଛୋଟ ଦୃଷ୍ଟାନ୍ତ। ତାହା ହେଉଛି, ଯେତେବେଳେ ମୁନିବ ଆସି ପହଞ୍ଚିବ, ନହେଲେ ବର ଆସି ପହଞ୍ଚିବ, ଯେଉଁମାନେ ପ୍ରସ୍ତୁତ ଅଛନ୍ତି, ସେମାନଙ୍କ ସହିତ ବର ଘର ଭିତରେ ପଶିଗଲେ କବାଟ ବନ୍ଦ ହେବ। ବନ୍ଦ ହେଲା ପରେ ସେ ସଙ୍ଗ ସାଥୀମାନେ, ଯେଉଁମାନେ ଏଇ ବରର ସଙ୍ଗ ସାଥୀମାନେ ଥିଲେ, ଯଦି ସେମାନେ ଡେରିରେ ଆସିଛନ୍ତି, ନଚେତ୍ ପ୍ରସ୍ତୁତ ହୋଇ ନ ହୋଇକି ରହିଛନ୍ତି, ସେମାନେ ପଛରେ ଆସି କବାଟ ମାରି କହିବ, "ପ୍ରଭୁ, ଆମ ପାଇଁ କବାଟ ଖୋଲନ୍ତୁ।" ଏହା ଯିହୁଦୀ ଲୋକମାନଙ୍କର ବିବାହ ରୀତିର ଗୋଟିଏ ପ୍ରଥା। ଥରେ ବର ଆସି ବରଯାତ୍ରୀମାନଙ୍କ ସହିତ ଘର ଭିତରେ ପଶିଗଲେ ସେମାନେ ଆଉ ସେ ଘର ଖୋଲନ୍ତି ନାହିଁ। ଯେଉଁମାନେ ପ୍ରସ୍ତୁତ ନ ହୋଇକି ଆସୁଛନ୍ତି, ସେମାନଙ୍କୁ ସେ ଭିତରକୁ ନିଅନ୍ତି ନାହିଁ। ଏପରି ଗୋଟେ ଘରେ ପ୍ରଭୁ ଯୀଶୁଙ୍କର ଆଉ ଗୋଟେ ଉଦାହରଣ ଅଛି। ଯେତେବେଳେ ଜଣେ ମାଲିକ ତାଙ୍କର ପୁଅର ବିବାହ ପାଇଁ ଆୟୋଜନ କରି ଅନେକ ଲୋକମାନଙ୍କୁ ଡାକି ଆଣିଲେ, ମାତ୍ର ସେମାନେ କିଏ ସମୟ ପହଞ୍ଚିଲା ବେଳେ ସେମାନେ କହିଲେ, "ମୋର ଭିନ୍ନ ଭିନ୍ନ କାମ ଅଛି, ମୋର ବିଲକୁ ଯିବାର ଅଛି, ମୋର ବଳଦକୁ ପରୀକ୍ଷା କରିବାର ଅଛି, ମୁଁ ଏବେ ନୂଆରେ ବିବାହ କରିଛି।" ବିଭିନ୍ନ କାରଣ ଗୁଡାକ କହି ସେମାନେ ଈଶ୍ୱରଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କଲେ। ଶେଷରେ ସେ ମାଲିକ କହିଲା, "ତୁମେ ହାଟ ବଜାରକୁ ଯାଇ ସମସ୍ତଙ୍କୁ ଡାକି ଆଣ ଭୋଜି ପାଇଁ। ଭୋଜି ତ ପ୍ରସ୍ତୁତ ହଉଛି, ନଷ୍ଟି କରିପାରିବ ନାହିଁ, ସେଥିପାଇଁ ସମସ୍ତଙ୍କୁ ଡାକି ଆଣ।" ଆଉ ସେ ମାଲିକର ଭୃତ୍ୟମାନେ ବଜାରକୁ ଯାଇକି ଯାହାକୁ ଦେଖିଲା ସମସ୍ତଙ୍କୁ କହିଲେ, "ମାଲିକ ଡାକୁଛନ୍ତି, ଆସ, ଖାଇବାକୁ ଆସ।" କିନ୍ତୁ ଏଠି ଖାଇବାକୁ ଆସିକି ଭୋଜିରେ ବସିଥିବା ସମୟରେ ସେ ଦେଖିଲା, ମାଲିକ ଦେଖିଲା, ଜଣେ ଲୋକ ବିବାହ ବସ୍ତ୍ର, ସେମାନେ ବିବାହକୁ ଗଲା ବେଳେ ଟିକେ ପରିଷ୍କାର ହୋଇ ଭଲ ବସ୍ତ୍ର ପିନ୍ଧି ଯିବାକୁ ତାର ଯିବା ତାଙ୍କର ସବୁଠାରେ ପ୍ରଥା ଅଛି, ସେ ଅନୁସାରେ ଯିବାର ଦେଖିଲେ ଜଣେ ଭଲ ବସ୍ତ୍ର ପିନ୍ଧି ନଥିଲା। ତାକୁ ସାଙ୍ଗେ ସାଙ୍ଗେ ବାହାର କରାଯାଉଛି। ସ୍ୱର୍ଗ ରାଜ୍ୟର ନୀତି, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏହିପରି। ମୁଁ ଏହା କହିବାର ଉଦ୍ଦେଶ୍ୟ ଏହିକି ଯେ ଯୀଶୁ ଆମ ପାଇଁ ଆମକୁ ଦେଉଥିବା ସବୁଠାରୁ ବଡ଼ ଗୋଟି ଆମର ସ୍ୱର୍ଗରେ ଥିବା ପିତାକୁ ଆମର ନିଜର ପିତା ରୂପେ ସେ ଆମକୁ ପରିଚୟ ଦେଇଛି। ସେ ହେଉଛନ୍ତି ଆମର ବାପା। ବାପା ମା ଗୋଟିଏ ପରିବାର ହିସାବରେ ପ୍ରଭୁ ଈଶ୍ୱର ଏବଂ ମନୁଷ୍ୟମାନଙ୍କ ଭିତରେ ଥିବା ସମ୍ପର୍କକୁ ଆମ ଆଗରେ ପ୍ରକାଶ କରିଛି। ସେଟା ହଉଛି ସବୁଠାରୁ ବଡ ଜିନିଷ। ଗୋଟିଏ ପରିବାରରେ ଆମେ ଜାଣୁଛୁ ବାପା ମା ଅଛି। ଆଉ ଯୀଶୁ ପଚାରୁଛନ୍ତି, କେହି ଏଇ ଜଗତରେ ଅଛି ନିଜର ପିଲା ରୋଟି ମାଗିଲେ ତାକୁ ପଥର ଦେବ? କିଏ ଏପରି ଗୋଟେ ବାପା ମା ଏଇ ଜଗତରେ ଅଛି, ତାର ପିଲା ଯଦି ଗୋଟେ ମାଛ ମାଗିଲେ ତାକୁ ସାପ ଦେବ? ଆଉ ଯୀଶୁ କହୁଛନ୍ତି, ତମେ ମଣିଷ ହୋଇ, ପାପୀ ହୋଇ ତୁମର ସନ୍ତାନ ମାନଙ୍କୁ ଭଲ ଜିନିଷ ଦେବା ପାଇଁ ତୁମେ ଜାଣୁଛ, ତାହେଲେ ତୁମର ସ୍ୱର୍ଗସ୍ଥ ପିତା ଯେ ତୁମକୁ ସ୍ନେହ କରୁଛନ୍ତି, ସେ ଯିଏ ପାପ କରୁନାହାନ୍ତି, ସେ ସଦାବେଳେ ମନୁଷ୍ୟର ମଙ୍ଗଳ ପାଇଁ କାମ କରନ୍ତି, ସେ ପିତା ତୁମକୁ ଅତ୍ୟଧିକ ପରିମାଣରେ ପବିତ୍ର ଆତ୍ମାକୁ ଦେବେ ନାହିଁ କି? ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କର ବିଷୟ, ସେ ଆମକୁ ସ୍ନେହ କରନ୍ତି, ସେ ଆମକୁ ସବୁ ଅନୁଗ୍ରହ ଦିଅନ୍ତି। କିନ୍ତୁ ଆମେ ଆମ ପରିବାର ଗୁଡ଼ିକକୁ ଆଜି ଲକ୍ଷ୍ୟ କରି ଦେଖିବା। ଆମ ପରିବାର ଗୁଡ଼ିକରେ ଏହିପରି ସ୍ନେହ, ସ୍ୱର୍ଗରେ ଯେପରି ଈଶ୍ୱର ଆମକୁ ସ୍ନେହ କରନ୍ତି, ସେହିପରି ସ୍ନେହ ଗୋଟେ କରିବା ପାଇଁ ଆମକୁ ଈଶ୍ୱର ଦେଇଥିବା ପରିବାରକୁ ଆମେ କେତେ ଦୂର ଆମର ସ୍ନେହରେ ବାନ୍ଧି ରଖୁଛୁ? ସେଇ ସ୍ନେହ ଆମର ପିଲାମାନେ ଯାହା ମାଗୁଛନ୍ତି, ଆମର ପରିବାର ଯାହା ଚାହୁଁଛନ୍ତି, ଏସବୁ ଦେବା ପାଇଁ ଆମେ କେତେ ଦୂର ଆମର ଜୀବନ ସମର୍ପଣ କରୁଛି? ସେଥିପାଇଁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମର ବର୍ତ୍ତମାନର ପୁଣ୍ୟପିତା ଫ୍ରାନ୍ସିସ୍, ତା ପୂର୍ବେ ବେନେଡିକ୍ଟ ଥିଲେ, ତା ପୂର୍ବର ପୁଣ୍ୟପିତା ଥିଲା ଜନ୍ ପଲ ଦ୍ୱିତୀୟ। 28 ବର୍ଷ କାଳ ଆମର ମଣ୍ଡଳୀକୁ ଶାସନ କରି ନେତା ହିସାବରେ ସେ ସାଜି ସାଧୁ ଅଛନ୍ତି। ସାଧୁ ଜନ୍ ପଲ ଦ୍ୱିତୀୟ, ତାଙ୍କର ପର୍ବ ଥିଲା ଗତ ସପ୍ତାହରେ। ସେ ସାଧୁ, ତାଙ୍କର ସେ ପୁଣ୍ୟପିତା ତାଙ୍କର ସବୁ ପ୍ରଚାରରେ, ତାଙ୍କର ଏଇ 28 ବର୍ଷର ସେ ପୁଣ୍ୟପିତା ହିସାବରେ କାର୍ଯ୍ୟ କରିବା ସମୟରେ ସଦାବେଳେ ସେ ଜୋର ଦେଇ କରୁଥିବା ଗୋଟେ କଥା ଥିଲା, ତୁମର ପରିବାରକୁ ତୁମେ ବଞ୍ଚାଅ। ଆଉ ବିବାହ, ସେଥିପାଇଁ ବିବାହ, ମ୍ୟାରେଜ କାଉନସିଲିଂ, ପରିବାରର ଏକତା, ଶାନ୍ତି, ତାଙ୍କର ପ୍ରାର୍ଥନାମୟ ଜୀବନ, ଏହାକୁ ଯଦି ଆମେ ଗୁରୁତ୍ୱ ନ ଦେବା, ଆମର ଖ୍ରୀଷ୍ଟୀୟ ଧର୍ମ କେବେ ପୂର୍ଣ୍ଣ ହେବ ନାହିଁ। ଏବେ ମଣ୍ଡଳୀ ଏଇ ବଡ଼ ବଡ଼ ଗିର୍ଜା, ଏବେ ଆମେ ଏଠି ବୁଲୁର ଘରେ ନହେଲେ ବାପାର ଘରେ ଆମେ ଜମା ହେଇ ପ୍ରାର୍ଥନା କରୁଛୁ। ଏଇ ଜାଗା ମଧ୍ୟ ଆମେ ଗୋଟେ ମନ୍ଦିର କରି ଆମେ ଭାବୁଛୁ ବର୍ତ୍ତମାନ ଏଇ ସମୟ ପାଇଁ। ଏଇଟା ହଉଛି ଈଶ୍ୱର ସ୍ୱର୍ଗରୁ ଅବତୀର୍ଣ୍ଣ ହୋଇ ପବିତ୍ର ଆତ୍ମାଙ୍କ ଶକ୍ତିରେ ତାଙ୍କର ଦିବ୍ୟ ଶରୀର ରୁଧିର ରୋଟି, ଏ ରୋଟି ଓ ଶରୀର ତାଙ୍କର ଦିବ୍ୟ ଶରୀର ରୁଧିର ହୋଇ ଆମମାନଙ୍କୁ ଦେଇ ଆମମାନଙ୍କୁ ପବିତ୍ର କରୁଛନ୍ତି। ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ଏଇ ଘର ଗୋଟିଏ ମନ୍ଦିର ହଉଛି। ଠିକ ସେଇ ସମାନ ଆମ ପ୍ରତ୍ୟେକର ପରିବାର ସବୁଦିନ ପାଇଁ, ସାଧୁ ଜନ୍ ପଲ ଦ୍ୱିତୀୟ କହୁଛନ୍ତି, ସବୁଦିନ ପାଇଁ ଆମମାନଙ୍କର ପରିବାର ଗୋଟିଏ ପବିତ୍ର ମନ୍ଦିର ହେବାର ଅଛି, ଯେଉଁଟାରେ ସମର୍ପଣ, ସ୍ତ୍ରୀ ପୁରୁଷକୁ, ପୁରୁଷ ସ୍ତ୍ରୀକୁ, ପିଲାମାନଙ୍କୁ ପାଇଁ ବାପା ବାପା ମା, ପିଲାମାନେ ବାପା ମା ପାଇଁ ନିଜକୁ ସମର୍ପଣ କରୁଥିବା ଗୋଟିଏ ସୁନ୍ଦର ମନ୍ଦିର ରୂପେ ଆମର ପରିବାର ପରିଣତ ହେବାର ଅଛି। ତାଙ୍କର ଜନ୍ମଦିନ ପାଳନ କଲାବେଳେ, ପ୍ରିଜ୍ଞାର ଜନ୍ମଦିନ ପାଳନ କରିବାକୁ ଆମେ ଆସିଲା ବେଳେ, ଆମେ ଆମର ପରିବାରକୁ ସେହିପରି ଗୋଟିଏ ପବିତ୍ର ଜାଗାରେ ପରିଣତ ହେବାକୁ ଚେଷ୍ଟା କରିବା, ଯେଉଁଠାରେ ମନର ମିଳନ ମାତ୍ର ଅଛି, ମନରେ କୌଣସି କାଳିମା ନାହିଁ, ଗଣ୍ଡଗୋଳ ନାହିଁ, ଅଶାନ୍ତି ନାହିଁ, ଅଭଦ୍ର ଭାଷା ନାହିଁ, ଖରାପ ଚିନ୍ତା ନାହିଁ, ଅନ୍ୟମାନଙ୍କର ବିପକ୍ଷରେ କୌଣସି ପ୍ରକାର ଦ୍ୱେଷ ନାହିଁ। ଏହିପରି ଗୋଟିଏ ପରିବାର ହିଁ ପ୍ରଭୁ ଆମଠାରେ ଚାହୁଁଛନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ଯୀଶୁ ଆମକୁ ଦେଇଥିବା ଏ ସୁନ୍ଦର ଉଦାହରଣ, ପିତା ପରମେଶ୍ୱର ଆମର ପିତା ହୋଇ ଆମକୁ ଯିଏ ରକ୍ଷା କରନ୍ତି, ସେହିପରି ଆମେ ଏଇ ଜଗତରେ ଆମର ପରିବାରରେ ପରସ୍ପର ମଧ୍ୟରେ ପିତା ମାତା, ଉତ୍ତମ ଭାଇ ଭଉଣୀ, ପିଲାମାନେ ହୋଇ ଶାନ୍ତିରେ ଜୀବନ ଯାପନ କରିବା, ତାହା ହିଁ ଆଜି ଏ ଗେଲାତୀୟ ମଣ୍ଡଳୀ, ଏଫେସୀୟ ମଣ୍ଡଳୀ ପ୍ରତି ଲିଖିତ ପତ୍ରରେ ସାଧୁ ପାଉଲ ମଧ୍ୟ ଆମକୁ କହିଦେଲେ, ପିଲାମାନଙ୍କର ପାଇଁ ସ୍ନେହ ଦେଇ ଜାଗ୍ରତ କର, ସେମାନଙ୍କୁ ଛିଡ଼ାଅ ନାହିଁ, ସେମାନଙ୍କ ପାଇଁ ପ୍ରାର୍ଥନା କର, ସେମାନଙ୍କୁ ଏକତ୍ର କର। ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ ଆଶିଷ ପ୍ରଦାନ କରିବେ। ଏଇ ଦିନରେ ସେଇ ଶିଶୁ ପାଇଁ, ତାଙ୍କର ପିତା ମାତା ସମସ୍ତଙ୍କ ପାଇଁ ପ୍ରଭୁଙ୍କର ପ୍ରଚୁର ଆଶୀର୍ବାଦ ଭିକ୍ଷା କରି ଆମେ ବଳି ଉତ୍ସର୍ଗ କରିବା। ତାଙ୍କର ଆଶିଷ ସେହି ପରିବାର ପାଇଁ ଯଥେଷ୍ଟ ଆମେ ମାଗି ପ୍ରାର୍ଥନା କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ, ଆମେନ୍।